ଭିଜିଲାନ୍ସ ଜାଲରେ ତାଲଚେର ଆରଡି ସହକାରୀ ଯନ୍ତ୍ରୀ ଚନ୍ଦ୍ରମଣି ସାହୁ, ଢେଙ୍କାନାଳ ଟାଉନ୍ ପ୍ଲାନିଂ ବାସଭବନ, ଶ୍ୱଶୁର ଘର ସମେତ ପାଞ୍ଚଟି ଜାଗାରେ ଭିଜିଲାନ୍ସ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଜାରି। ଆସନ୍ତା 20ରେ ବିଧାନସଭା ଶୀତ ଅଧିବେଶନ, ଆଜି ବସିବ ସର୍ବଦଳୀୟ ବୈଠକ। ତେବେ ଶୀତ ଅଧିବେଶନ ପରିଚାଳନା ନେଇ ସବୁ ଦଳର ପ୍ରତିନିଧିଙ୍କ ସହ ଆଲୋଚନା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ରଣନୀତି ନେଇ ପ୍ରତିବଦ୍ଧତାର ପୁନରାବୃତ୍ତି, ନବନିର୍ବାଚିତ ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ଜଣାଇଲେ ଅଭିନନ୍ଦନ। ବରଗଡ଼ ଜିଲ୍ଲା ୱେଡେନ୍ ବ୍ଲକ ବୁର୍ଦାରେ ହତ୍ୟାକାଣ୍ଡ ଘଟଣା, 4 ମାସ ବିତିଥିଲେ ବି ଆକ୍ସନ ନେଉନି ପୋଲିସ। ଗତକାଲିଠୁ ୱେଡେନା ଥାନା ଘେରାଉ କରି ଧାରଣାରେ ଗ୍ରାମବାସୀ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। କେବେ ଦଲାଲ ମୁକ୍ତ ହେବ ରାଜ୍ୟ? ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଦେବାକୁ ପଡୁଛି ଟଙ୍କା। ବୁର୍ଲା ଏନ୍ଏସିରୁ ଆସିଲା ଦଲାଲ ରାଜ୍ର ଆଉ ଏକ ଅଭିଯୋଗ, 200ରୁ 1000 ଯାଏ ନେଉଛନ୍ତି ଟଙ୍କା ଦଲାଲଙ୍କ ସହ ସାମିଲ ସରକାରୀ ଅଫିସର। ଏବଂ ଖସୁଛି ପାରଦ, ବଢୁଛି ଶୀତ, ଦକ୍ଷିଣ ଉତ୍ତର ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରାରେ ବୃଦ୍ଧି, କୋରାପୁଟ ସବୁଠୁ ଥଣ୍ଡା ସହର। ଆସନ୍ତା 22ରୁ ରାଜ୍ୟରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।